ପରବର୍ତ୍ତୀ ଖବର କାଶିବା ନୂଆପଡ଼ାରେ ବାଘ ଆତଙ୍କ। ସଦର ବ୍ଲକ କୁକୁଡ଼ାତାଲ ଗାଁ ନିକଟ ମୁସୁରୁଙ୍ଗି ସଂରକ୍ଷିତ ଜଙ୍ଗଲରେ ବୁଲୁଛନ୍ତି କଲରାପତରିଆ। ପାହାଡ଼ ଉପରେ ଦୁଇଟି ବାଘ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏଣି ନୂଆପଡ଼ା ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ଟିମ୍ ମୁସୁରୁଙ୍ଗି ଜଙ୍ଗଲରେ ପହଞ୍ଚି ବାଘର ଗତିବିଧି ଅନୁଧ୍ୟାନ କରିଛନ୍ତି। ଭୟଭୀତ ନ ହେବାକୁ କୁକୁଡ଼ାତାଲ ଗାଁ ଲୋକଙ୍କୁ କହିଛି ବନ ବିଭାଗ। ତେବେ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। 2017 ମେ ମାସରେ ନିକଟବର୍ତ୍ତୀ ହଳଦୀ ଗାଁରେ କଲରାପତରିଆ ବାଘ ଆତଙ୍କ ଦେଖାଦେଇଥିଲା। ପରେ ବନ ବିଭାଗ ତାକୁ ଧରିବା ପରେ ଧରିବାରେ ସଫଳ ହୋଇଥିଲା। ବର୍ତ୍ତମାନ ପୁଣି ବାଘ ଦେଖି ଲୋକଙ୍କ ମଧ୍ୟରେ ଆତଙ୍କ ଖେଳି ଯାଇଛି। କେମିତି ଉପଦ୍ରବ ନ କରିବ ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଏହି ଗ୍ରାମରେ, ଏବଂ ସେମାନଙ୍କୁ ବୁଝାଉଛୁ ଯେ ଯେତେବେଳେ ସନ୍ଧ୍ୟାବେଳେ ବି କୁଆଡ଼େ ଯଦି ବାହାରିବେ ସେମାନେ ଅନ୍ଧାର ଟାଇମ୍ରେ ବାହାରିବେନି। ଗାଈ ଗୋରୁ ସେମାନେ ନିଜ ଇଏ ହିସାବରେ ନିଜ କଣ୍ଟ୍ରୋଲ ନେଇକରି ସେମାନେ ସନ୍ଧ୍ୟା ପୂର୍ବରୁ ନିଜ ଘରକୁ ଟାଣି ଆଣିବେ, ଏବଂ ସେମାନେ ନିଜ ରାତିକୁ ରାତି ସମୟରେ ଯେମିତି କବାଟକୁ ସାବଧାନ ସହିତ କବାଟ ଦାଟି ଦେଇକରି ରାତିରେ ଭଲ ସେମାନେ ଇଏ କରି ଶୋଇବେନି ସାବଧାନ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ନୂଆପଡ଼ାରେ ବାଘ ଆତଙ୍କ ଦେଖାଦେଇଛି ଏବଂ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ବାଘଙ୍କ ଗତିବିଧି ଉପରେ ପୁରା ନଜର ରଖିଛି। ଲୋକଙ୍କୁ କେମିତି ସଚେତନ କରାଯାଉଛି ଯେଭଳି ଭୟଭୀତ ନ ହେବେ? ଦେଖନ୍ତୁ, ଗତକାଲି ଠାରୁ ଏ ଯୋଉ ନୂଆପଡ଼ା ଜିଲ୍ଲାର ମୁସୁରୁଙ୍ଗି ସଂରକ୍ଷିତ ଜଙ୍ଗଲରେ କଲରାପତିଆ ବାଘ ଦେଖିବାକୁ ମିଳିଛି। ସେଇ ଅଞ୍ଚଳରେ ଗାଁର ଫେନ୍ସିଂ ଚୌକ ଗାଈ ଓ ବାଛୁରୀକୁ ବାଘ ଆକ୍ରମଣ କରିଥିଲା। ତାପରେ ସେଠାରେ ବାଘ ଦୁଇଟି ନିକଟସ୍ଥ ଜଙ୍ଗଲରେ ମୁସୁରୁଙ୍ଗି ଜଙ୍ଗଲରେ ସେମାନେ ଛପିକି ରହିଛନ୍ତି, ଏବଂ ଏହା ଦେଖିଲା ପରେ ଗ୍ରାମବାସୀ ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଏବଂ ପରେ ବନ ବିଭାଗ କର୍ମଚାରୀ ମାନେ ମଧ୍ୟ ସେ ଅଞ୍ଚଳରେ ପଇତରା ଲଗାଇଛନ୍ତି। ଆଉ ସେମାନେ ଗାଁ ଲୋକମାନଙ୍କୁ ସଚେତନ କରିଛନ୍ତି କି ଗାଁରୁ କେମିତି ଜଙ୍ଗଲକୁ ନଯିବେ, ଏବଂ ସନ୍ଧ୍ୟା ସମୟରେ ତାଟି କବାଟ ପକେଇ ଭିତରେ ରହିବା ପାଇଁ ସେ ସଚେତନ କରିଛନ୍ତି। ବର୍ତ୍ତମାନ କିନ୍ତୁ ବାଘର ଗତିବିଧିକୁ ବନ ବିଭାଗ ଅନୁଧ୍ୟାନ କରିଛି। ତ ବର୍ତ୍ତମାନ କୁନୁ ଜନବସତି ଠାରୁ କେତେ ଦୂରରେ ଠାବ ହୋଇଛି କଲରାପତରିଆ ବାଘକୁ? ହଁ, ନିଶ୍ଚିତ ସନ୍ନିତ କହିବା, ଏ ଯୋଉ ମୁସୁରୁଙ୍ଗି ଜଙ୍ଗଲ ଯୋଉ କୁକୁଡ଼ାଟାଲ ଗାଁ ଅଛି, ସେ ଗାଁର ମାତ୍ର ଅଧ କିଲୋମିଟର ଭିତରେ ଜଙ୍ଗଲ ରହିଛି। ଏଣୁ ଗାଁ ଲୋକମାନେ ନିଶ୍ଚିତ ଭାବେ ଭୟଭୀତ ହେବାର ଗୋଟେ ଆଶଙ୍କା ରହିଛି, ତେଣୁ ବନ ବିଭାଗ ସେ ଉପରେ ନଜର ରଖିଛି। ବହୁତ ଧନ୍ୟବାଦ ଆପଣଙ୍କୁ କୁନୁ କରୁ। ଆମ ନୂଆପଡ଼ା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ନୂଆପଡ଼ାରେ ବାଘ ଆତଙ୍କ ଦେଖାଦେଇଛି। ସଦର ବ୍ଲକ କୁକୁଡ଼ାତାଲ ଗାଁ ନିକଟ ମୁସୁରୁଙ୍ଗି ସଂରକ୍ଷିତ ଜଙ୍ଗଲରେ ବୁଲୁଛନ୍ତି ଦୁଇଟି କଲରାପତରିଆ ବାଘ। ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବାଘଙ୍କ ଗତିବିଧି ଉପରେ ପୁରା ନଜର ରଖିଛି। ସେପଟେ ଲୋକଙ୍କୁ ମଧ୍ୟ ଏ ନେଇ ସଚେତନ କରାଯାଇଛି, ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି।